ଆଜି ଆମେ ଆପଣମାନଙ୍କ ପାଇଁ ଏକ ନୂଆ କାହାଣୀ ନେଇ ଆସିଛୁ। ଆଶା କରୁଛୁ ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଦୟାକରି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଗୋଟିଏ ବଡ଼ ପୋଖରୀ କୂଳରେ ଏକ ବୃଦ୍ଧ ବଗ ରହୁଥିଲା। ବୟସ ହୋଇଯାଇଥିବାରୁ ସେ ଆଉ ଆଗ ଭଳି ମାଛ ଧରି ପାରୁନଥିଲା। ତେଣୁ ସେ ନିଜର ଭୋକ ମେଣ୍ଟାଇବା ପାଇଁ ଏକ କପଟ ବୁଦ୍ଧି ପାଞ୍ଚିଲା। ଦିନେ ସେ ପୋଖରୀ କୂଳରେ ବସି କାନ୍ଦିବାକୁ ଲାଗିଲା। ଏହା ଦେଖି ପୋଖରୀରେ ଥିବା ଏକ କଙ୍କଡ଼ା ତା ପାଖକୁ ଆସି ପଚାରିଲା, ବଗ ମାମୁଁ, ତୁମେ କାହିଁକି କାନ୍ଦୁଛ? ବଗଟି କହିଲା, ଆରେ ଭଣଜା, ମୁଁ ଜଣେ ଜ୍ୟୋତିଷଙ୍କ ଠାରୁ ଶୁଣିଲି ଯେ ଏହି ଅଞ୍ଚଳରେ ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ। ଖୁବ୍ ଶୀଘ୍ର ଏହି ପୋଖରୀ ଶୁଖିଯିବ ଏବଂ ତୁମେ ସମସ୍ତେ ମରିଯିବ। ସେଇ ଚିନ୍ତାରେ ମୋତେ ଦୁଃଖ ଲାଗୁଛି। ଏକଥା ଶୁଣି ପୋଖରୀରେ ମାଛ, ବେଙ୍ଗ ଓ କଙ୍କଡ଼ାମାନେ ଡରିଗଲେ। ସେମାନେ ବଗକୁ ସାହାଯ୍ୟ ମାଗିଲେ। ବଗ କହିଲା, ପାଖରେ ଆଉ ଏକ ବଡ଼ ହ୍ରଦ ଅଛି, ଯେଉଁଠି ପ୍ରଚୁର ପାଣି ଅଛି। ମୁଁ ଜଣ ଜଣ କରି ତୁମ୍ଭମାନଙ୍କୁ ସେଠାକୁ ନେଇ ଯାଇପାରିବି। ସମସ୍ତେ ରାଜି ହୋଇଗଲେ। ବଗ ପ୍ରତିଦିନ କିଛି ମାଛଙ୍କୁ ପାଟିରେ ଧରି ନେଇଯାଏ, କିନ୍ତୁ ସେ ସେମାନଙ୍କୁ ହ୍ରଦକୁ ନ ନେଇ ଏକ ପାହାଡ଼ ଉପରେ ପଥରରେ ପିଟି ମାରି ଖାଇଯାଏ। ଏମିତି ଅନେକ ଦିନ ଚାଲିଲା। ଦିନେ କଙ୍କଡ଼ାଟି କହିଲା, ମାମୁଁ, ଆଜି ମୋ ପାଳି, ମୋତେ ନେଇ ଚାଲ। ବଗ ଭାବିଲା, ପ୍ରତିଦିନ ମାଛ ଖାଇ ଖାଇ ପାଟି ଅରୁଚି ହେଲାଣି। ଆଜି କଙ୍କଡ଼ା ମାଂସ ଖାଇବି। ସେ କଙ୍କଡ଼ାକୁ ପିଠିରେ ବସାଇ ଉଡ଼ିଲା। କିଛି ବାଟ ଗଲା ପରେ କଙ୍କଡ଼ା ଦେଖିଲା ଯେ ତଳେ ପଥର ଉପରେ କେବଳ ମାଛଙ୍କ କଣ୍ଟା ପଡ଼ିଛି। ସେ ବଗର ଚାଲାକି ବୁଝିପାରିଲା। ଯେତେବେଳେ ବଗ ତାକୁ ମାରିବାକୁ ଚେଷ୍ଟା କଲା, କଙ୍କଡ଼ା ନିଜର ଶକ୍ତ ଗୋଡ଼ରେ ବଗର ବେକକୁ ଜୋରରେ କାମୁଡ଼ି ଧରିଲା। ଫଳରେ ବଗର ମୃତ୍ୟୁ ହେଲା ଏବଂ କଙ୍କଡ଼ାଟି ନିଜ ଜୀବନ ବଞ୍ଚାଇ ପୋଖରୀକୁ ଫେରି ଆସି ସମସ୍ତଙ୍କ ଆଗରେ ସତ କଥାଟି କହିଲା।